ଯେ କିଏ ଗୋଟେ କେତେ 40,000 ନା 50,000 କ'ଣ ମୋତେ ଉଧାର ଦେଇଥିଲା, ଆଉ ସେଥିପାଇଁ ମୁଁ ତାକୁ ପଇସା ଦେଲିନି ବୋଲି ତା ଛୁଆଟା ମରିଗଲା। ଗୋଟେ ଛୁଆର ଜୀବନ କଥା ଆଜ୍ଞା, ତମେ କେଡ଼େ ଆସାନ ସେ କହିଦେଲ ଯେ ପିଲାଟା ମରିଗଲା। ଗୋଟେ ପରିବାରର ଦୁଃଖର କଥା, ତମେ ସେଠି ଦୁଃଖ ନ କରି, ସେ ଲୋକକୁ ସାନ୍ତ୍ୱନା ନ ଦେଇ, କିଛି ସାହାଯ୍ୟ ନ କରି, ଧାର ନେଇଥିବା ଟଙ୍କାକୁ ତମେ ପକେଟ ଗରମ କରି ତମେ ଖାଇସାରିଲା ପରେ ତମେ କହୁଛ ଯେ ପିଲାଟା ମରିଗଲା। ପୁରା ଏତେ ବେଖାୟାର। ୱାହ ଗଜପତି ଭାଇ ୱାହ, I salute you. Love you. Hello ଭାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ୱାଇଟି ସ୍ମାଇଲର ଜେପି ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଦମଦାର ଭିଡ଼ିଓକୁ। ଏବଂ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ। ଆଜି ମୁଁ ଆପଣଙ୍କୁ ଏକ ଜଣେ ମହାନ ବ୍ୟକ୍ତିଙ୍କର କହିବି, ଯିଏକି ମାନେ ସୋସିଆଲ ମିଡ଼ିଆରେ ଆସିକି ବଡ଼ ବଡ଼ କଥା କୁହନ୍ତି, ବଡ଼ ବଡ଼ କାମ କରନ୍ତି ଏବଂ ନିଜକୁ ସେ ବଡ଼ ରୋଷ୍ଟର ବୋଲି ଭାବନ୍ତି। ସେ ନିଜକୁ ନିଜ ରୋଷ୍ଟର ବୋଲି ଭାବୁଛନ୍ତି ସିନା, କିନ୍ତୁ ଦୁନିଆ ତାଙ୍କୁ କହୁଛି ଗୋଟେ ଠକ, ଟାଉଟର। ତ ଚାଲନ୍ତୁ ଆଜ୍ଞା, ସେ ଠକ ଟାଉଟରଙ୍କ ବିଷୟରେ ଗୁମର ଖୋଲିବା ଆଉ ଆମ ଭିଡ଼ିଓକୁ ଆଗକୁ ବଢ଼େଇବା। ଏବେ ଯଦି ଲକ୍ଷ ଲକ୍ଷ ଟଙ୍କା କମଉଛି ସେ, ମୋ ପଇସାଟା ଦେବା କଥା ନାହିଁ? ମୁଁ କେତେ ହଇରାଣରେ, ମୁଁ କେତେ ଅସୁବିଧାରେ ଚଳୁଛି, ତାକୁ ଜାଣିଛି ସିଏ ମଧ୍ୟ। ତାକୁ ଫଟୋ ପଠେଇଲି କି ଭାଇ, ତମ ଯୋଗୁରୁ ମୋ ଛୁଆଟା ବି ଚାଲିଗଲା ଆଜି, ପଇସାଟା ଦେଲନି ମତେ, ମୁଁ ତ ହସ୍ପିଟାଲ ଦେଖେଇ ପାରିଲିନି, ସେ ଛୁଆଟା ଚାଲିଗଲା ତ ଏମିତି ମେସେଜ କଲି ଭାଇ ତାକୁ। ଭାଇ। ଆଉ କଣ କହୁନାହାନ୍ତି, ଆଉ କଣ କରିବି ତାଙ୍କୁ କୁହନ୍ତୁ। ଥିଲେ ତ ଆଜ୍ଞା, ଇଏ ସେଇ ଗଜପତି ଆଜ୍ଞା, ଯିଏ ପଇସା ପାଇଁ କିଛି ବି କରନ୍ତି। ପଇସା ପାଇଁ ନିଜର ମାନବିକତା ଏବଂ ବିବେକ, ସାଧାରଣ ଜ୍ଞାନକୁ ହରେଇ ଦିଅନ୍ତି। ନିଜର ଅସୁବିଧା ବେଳେ ପର ପାଖରେ ହାତ ପତାନ୍ତି ଏବଂ ନିଜର ପେଟ ପୁରିଗଲା ପରେ ଆଜ୍ଞା, ଯିଏ ସାହାଯ୍ୟ କରିଥିବା ଲୋକକୁ ଗୋଇଠା ମାରନ୍ତି, ଯେମିତି ଏ ଭାଇଙ୍କ ଠାରେ ଦେଖିବାକୁ ମିଳିଛି। ମୁଁ କାନ୍ଦି କାନ୍ଦି ତାଙ୍କ ଆଗରେ କିନ୍ତୁ ତାଙ୍କୁ ଏମିତି କହୁଛନ୍ତି। ମୁଁ ତାଙ୍କୁ ଗୋଡ ହାତ ଧରିଛି, ତାଙ୍କ ଗୋଡ ହାତ ଧରିକି ମୁଁ ତାଙ୍କୁ ମାନେ ଇଏ ମାଗିଛି, ମୋର ବହୁତ ବଡ ଭୁଲ ହେଇଛି, ଆପଣଙ୍କୁ ଦେଇକି ମୋ ପଇସାଟା ମତେ ଦିଅନ୍ତୁ ଆଜ୍ଞା, ଦିଅନ୍ତୁ ଆଜ୍ଞା କହି ବହୁତ ଥର ମୁଁ ତାକୁ ମାନେ ଇଏ କଲେଣି। ଜାଣିପାରୁଥିବେ ଆଜ୍ଞା, ମିଷ୍ଟର ଗଜପତି କେତେ ବଡ଼ ଅବିବେକ ଲୋକ, କେତେ ବଡ଼ ଗାଲୁଆ, ଟାଉଟର, ଠକ ଲୋକ ଆଜ୍ଞା। ଧାର ଆଣି ଧାର ପଇସା ସୁଝି ପାରୁନାହାନ୍ତି। ସିଏ ଏତେ ବଡ଼ ବଡ଼ କଥା କୁହନ୍ତି, ମୁଁ ୟୁଟ୍ୟୁବରୁ 30-40 ହଜାର ଟଙ୍କା ପର ମନ୍ଥଲି ଇନକମ୍ କରୁଛି ବୋଲି। କିନ୍ତୁ 35,000 ଟଙ୍କା ଗୋଟେ ମାସର କାଟିକି ଧାର ଦେଇଥିବା ଲୋକଟାକୁ ସାହାଯ୍ୟ କରିପାରୁନାହାନ୍ତି ଠିକ୍ ସମୟରେ, ଯାହାଫଳରେ କି ସେ ଭାଇଙ୍କର ଛୁଆଟି ଟ୍ରିଟମେଣ୍ଟ ଅଭାବରୁ, ପଇସା ଅଭାବରୁ ମରିଯାଇଛି ଆଜ୍ଞା। ତାପରେ ଆଜ୍ଞା, ଗଜପତି ଭାଇଙ୍କର ମୁହଁ ଫୁଟାଣି ଭାଙ୍ଗିନି। ଦେଖୁନାହାନ୍ତି ଏ ଭିଡ଼ିଓରେ କ'ଣ କହୁଛନ୍ତି। ମୁଁ ଏଠି ଗୋଟିଏ କଥା କହିବି, ଯିଏ ମତେ 50,000 ଟଙ୍କା ଉଧାର ଦେଇପାରୁଛି, ସିଏ କ'ଣ ତା ନିଜ ଛୁଆକୁ ବଞ୍ଚେଇବା ପାଇଁ 5,000 ଟଙ୍କା ସେ ଖର୍ଚ୍ଚ କରିପାରିଲାନି? କହନ୍ତି ଆଜ୍ଞା, ଚୋର ମୁହଁ ଭାରି ଟାଣ ଏବଂ ଚୋରି ତ ଚୋରି, ଚୋରି ଉପରେ ସିନା ଚୋରି। भाई, मारो मुझे, मारो, मारो मुझे, मारो, मारो। ଆଚ୍ଛା, ତମରି କଥା ହଉ ଗଜପତି ଭାଇ, ତମେ କହୁଛ କି ତମର ମାସକୁ ୟୁଟ୍ୟୁବର ଇନକମ୍ 30-40 ହଜାର ପର ମନ୍ଥ। ଯଦି ବା ତମର 30-40 ହଜାର ଟଙ୍କା ପର ମନ୍ଥ ଇନକମ୍ ୟୁଟ୍ୟୁବରୁ, ତମେ 35,000 ଟଙ୍କା ଜଣଙ୍କଠୁ ଧାର ଆଣିଛ, ଗୋଟେ ମାସର ଦରମାର କାଟିକି ତମେ ଦେଇପାରିନ, ସୁଝି ପାରିଲନି। अरे बाप रे, ये तो धोती खोल रहा है। କରିବା କଥା, ଏମିତି କୋଉ ସତୀ କେହି ଅରୁଆ ଚାଉଳ ଦୁବ ନାହିଁ ଯେ କିଏ ଘରେ କିମ୍ବା ସଂସାରରେ ଯୋଉ ଟଙ୍କାଟା, 2 ଟଙ୍କା କିମ୍ବା 10,000, ହଜାର, 5 ଲକ୍ଷ ଉଧାର କିଏ କାହାଠୁ ନ ନେଇଥିବ। ଭାଇ, ଗୋଟେ କଥା ମୁଁ ଜାଣିଛି, ସତୀ କେହି ତ ସଂସାରରେ ନାହାନ୍ତି, କିନ୍ତୁ ସତୀ କିହା ଲୋକ ଆପଣଙ୍କ ଭଳିଆ ଅଛନ୍ତି, ସେଥିପାଇଁ ତ ସଂସାର ଚାଲିଛି। ସେଇ ପଇସା ଖିଆକୁ ନେଇ ଭିଡ଼ିଓ ବନାଇଥିବା ସାହୁଜୀ ଏବଂ ଭୁବନେଶ୍ୱର ମୁଣ୍ଡାକୁ ରିପ୍ଲାଇ ଦେଇ ଗଜପତି କେମିତି କ'ଣ କହୁଛନ୍ତି, ସେଇ ଭିଡ଼ିଓ ଉପରେ ଟିକେ ନଜର ପକାନ୍ତୁ ଏବଂ ଆପଣମାନେ ଠିକ୍ ଜାଣିପାରିବେ ଗଜପତିର ଭିତରଟା କେମିତି ଏବଂ ବାହାର ରୂପଟା କେମିତି। ମତେ କୁହ, ଯଦି ତମେ କମ୍ପ୍ରମାଇଜ କରିପାରୁଛ କିମ୍ବା ଲୋକଙ୍କର ସର୍ଟ ଆଉଟ କରିପାରୁଛ, ତୁ ଛୋଡ଼ିପ ଗୋଟେ କାମ କର, ମୋର ବି ଲୋକ 3 ଲକ୍ଷ ଟଙ୍କା ନେଇଛନ୍ତି, ଟିକେ ଆସି ମୋର କଲେକ୍ସନ କର, ମୁଁ ତୋ ମା ପାଇଁ ଗୋଟେ ପାଟ ଶାଢୀ ଗିଫ୍ଟ କରେ।